ବିକଶିତ ନବୀନ ଓଡ଼ିଶା ଗଢ଼ି ତୋଳିବା ଲକ୍ଷ୍ୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏକ ଦୂରଦୃଷ୍ଟି ସମ୍ପନ୍ନ ଯୁଗାନ୍ତକାରୀ ପଦକ୍ଷେପ ବିଜୁ ଏକ୍ସପ୍ରେସ୍ ୱେ। ଓଡ଼ିଶା ସରକାରଙ୍କର 3000 କୋଟି ନିଜସ୍ୱ ଅର୍ଥ ବରାଦରେ ନିର୍ମିତ ହେଉଥିବା ଏହି ଏକ୍ସପ୍ରେସ୍ ୱେ 650 କିଲୋମିଟର ଦୂରତା ଅତିକ୍ରମ କରିବା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ପରି ପ୍ରମୁଖ ଜିଲ୍ଲାକୁ ସଂଯୋଗ କରିବା ସହିତ ଅର୍ଥନୈତିକ ତଥା ସାମାଜିକ ପ୍ରଗତିରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଏହି ରାସ୍ତା ପଶ୍ଚିମ ଓଡ଼ିଶାର ବିକାଶକୁ ଏକ୍ସେଲେରେଟ୍ କରିବ। ବିଜୁ ଏକ୍ସପ୍ରେସ୍ ୱେ, ପ୍ରଗତି ପଥେ ଓଡ଼ିଶା।